জয় জগন্নাথ, শুভ সকাল। মু লিপুন আপনার লিপুন ওড়িয়া টিভি চ্যানেলকে বহুত বহুত স্বাগত করুচি। আজ হচ্ছে জুন মাস 3 তারিখ সোমবার। তা আজ সকালের কোণ টপ নিউজ রয়েছে, চলন্তু দেখি নবা। তা পূর্ব সমস্ত চ্যানেলকে সবসক্রাইব করে পাখর থাকা অল বেল আইকনকে দবাই দিয়ন্তু, কারণ যা বি লাটেস্ট ইনফরমেশন রয়েছে আপনার সর্বপ্রথমে দেখিপারে। তো ভিডিওটি নিহতি শেষ পর্যন্ত দেখবে, কারণ স্টিকি নিকি খবর আপনার গোটিয়ে ভিডিও মাধ্যমে পাইপারে। তো চলন্তু টপ নিউজ কোণ রয়েছে দেখি নবা, লেট স্টার্ট। প্রথম অপডেট রয়েছে, জুন মাস 7 তারিখর যুক্ত 2 নামলেখা আবেদন, মোট 5,25,000 সিট্রে হব আডমিশন। 7 জুন্রু আরম্ভ হব যুক্ত 2 নামলেখা আবেদন, সামস পোর্টাল মাধ্যমে নামলেখা প্রক্রিয়া করা যাব। চলিত বর্ষ কলারে 2,94,840 সিট থিবা বেলে বিজ্ঞানরে 1,66,929 ও বাণিজ্যরে 40,104 সিট থিবা সূচনা রয়েছে। সেইপরি সংস্কৃতরে 13,088 ও ধন্দামূলক শিক্ষার 10,504 সিট থিবা সূচনা রয়েছে। তো নামলেখা সম্পর্কিত সমস্ত সূচনা সামস ওড়িশা অফিসিয়াল ওয়েবসাইট্রে আপনার পাইপারে বলে সূচনা রয়েছে। তো সেপাই আপনার অফিসিয়াল ওয়েবসাইট সামস ওড়িশা .gov.in রে যাই নামলেখা পাই আবেদন করিপারিবে, যেটা জুন মাস 7 তারিখর আরম্ভ হয়েযিব। পরবর্তী অপডেট রয়েছে, 12 কোটি কৃষকঙ্ক পাই খুশি খবর, সরকার গঠন পরে মিলিব টঙ্কা। দেশরে সরকার গঠন হওয়া পরে কৃষকঙ্কু মিলিপারে খুশি খবর, প্রধানমন্ত্রী কিষান যোজনার পঞ্জীকৃত 12 কোটি কৃষকঙ্ক আকাউন্টকু আসিপারে টঙ্কা। নির্বাচন ফলাফল ঘোষণা হওয়া পরে নূয়া সরকার গঠন হব, সরকার গঠন হওয়া পরে কৃষক মানুষ মিলবাকু 17তম কিস্তি টঙ্কা জারি করা যাব বলে সূচনা রয়েছে। এনেই সরকারঙ্ক পক্ষরু কোনসি বিধিবদ্ধ ভাবে তারিখ ঘোষণা হই নাই, তো যাকি গণমাধ্যম রিপোর্টরু এনেই প্রকাশ পাইছে বলে তথ্য রয়েছে। পরবর্তী অপডেট রয়েছে, 2024 সিংহাসনরে বসিব কিয়ে, কা হাতরে রহিব রাজ্যর শাসনভার। আসন্তা 4 তারিখ বা কালি ইভিএম খোলিবা পরে তা স্পষ্ট হইযিব। তবে ফলাফল আসিবা পূর্বরু জাতীয় গণমাধ্যম ও বিভিন্ন সর্ভে সংস্থার পূর্বানুমান বিজেপি শিবিরের উৎসাহ ভরিছি। সেপটে বিজেডির বড় দাবি, বহুমত সহিত সরকার গঠন করিব দল, ষষ্ঠতর পাই মুখ্যমন্ত্রী ভাবে শপথ নেই ইতিহাস রচিবে নবীন পট্টনায়ক। পরবর্তী অপডেট রয়েছে, ওড়িশা বিধানসভাকে নেই বুথ ভাউড়া মত, এক্সিট পোল আকলন অনুসারে উভয় বিজেপি ও বিজেডিকে মিলিপারে সমান আসন বলে সূচনা রয়েছে। ইন্ডিয়া টুডে আক্সিস মাই ইন্ডিয়ার এক্সিট পোল সর্ভে বিজেডিকে 62রু 80 আসন মিলবা নেই আকলন, বিজেপিকে মধ্যে 62রু 80 আসন মিলবা নেই আকলন করা যাইছি। কংগ্রেস 5রু 8 আসনরে সীমিত রহিবা নেই পূর্বানুমান করা যাইতিবা সূচনা রয়েছে। ওড়িশা বিধানসভাকে নেই এমিতি গণমাধ্যমর এক্সিট পোল আসিথিবা সূচনা রয়েছে। পরবর্তী অপডেট রয়েছে, বজ্রপাতরে 2 শ্রমিকঙ্কর মৃত্যু, দিগপহণ্ডি পাটপুর মীনাবজার যাত্রার অঘটন, সেঠারে শ্রমিক ভাবে কাম করুথিবা 2 শ্রমিকঙ্কর মৃত্যু হইতিবা সূচনা মিলিছি। মৃত 2 জন শ্রমিক হেউচন্তি ডুগুলা প্রধান ও সন্ন্যাসী সাউ। ডুগুলা প্রধানক ঘর পুরী জেলা নিরাকারপুর নিকট আলিপড়া এবং সন্ন্যাসী সাউঙ্কর ঘর পল্লসরার কলম্ব নিকটতর গুড়িয়াপদা গাঁরে বলে জানিবাকু মিলিথিবা সূচনা রয়েছে। তেবে 2 জন শ্রমিক এক আম্ব গছ মূলে বসিথিবা সময়রে বজ্রপাত হইতিলা, যাহাফলরে উভয়ঙ্কর মৃত্যু হইতিলা ঘটনাস্থলরে বলে সূচনা রয়েছে। পরবর্তী অপডেট রয়েছে, ম বস কন্ডক্টরক উপরে আক্রমণকু নেই অসন্তোষ, 16 নম্বর ম বস কন্ডক্টরক হঠাৎ জনে ব্যক্তি মাস্টর ক্যান্টিন স্থিত মো বস ডিপো নিকটরে মাড় মারিবা আরম্ভ করিথিলে, এহাদ্বারা আহত হইথিলে কন্ডক্টর, তাঙ্ক মুন্ডরে গভীর আঘাত লাগিথিলা। এহাপরে ড্রাইভরকু আক্রমণ পাই বি চেষ্টা করিথিলে ব্যক্তি বলি সূচনা রয়েছে। যে পর্যন্ত সুরক্ষা যোগাইবা পাই প্রতিশ্রুতি দিয়া ন যাইছি, সে যায় মো বস চলাচল বন্ধ রহিব বলি মো বস কর্মচারী মানে কইতিবা সূচনা রয়েছে। তবে এথিপাই যাত্রী মধ্যে হন্তসন্ত হেউথিবা সূচনা রয়েছে। সেপটে আক্রমণ করিথিবা ব্যক্তিঙ্কু গিরফ করিছি পুলিশ। পরবর্তী অপডেট রয়েছে, পুরী বাণ বিস্ফোরণ ঘটনার আউ 2 জনকর মৃত্যু হয়েছে, মৃত্যু সংখ্যা 13কু বৃদ্ধি পাইছি। বর্তমান সুদ্ধা 17 জন বিভিন্ন মেডিকালে চিকিৎসিত হেউচন্তি, স্বতন্ত্র রিলিফ কমিশনক কার্যালয় পক্ষরু এই সূচনা মিলিথিবা সূচনা রয়েছে। মৃতকঙ্ক পরিবারকু 4 লক্ষ টঙ্কার সহায়তা রাশি ঘোষণা করা যাইছি।
ପରବର୍ତ୍ତୀ ଅପଡେଟ୍ ରହୁଛି ଜେଲ୍ ଯିବା ପୂର୍ବରୁ କେଜରିୱାଲଙ୍କ ସମ୍ବୋଧନ, କହିଲେ ମୁଁ ଦେଶ ବଞ୍ଚାଇବାକୁ ଜେଲ୍ ଯାଉଛି, କେବେ ଫେରିବି ଜାଣିନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି ଲୋକସଭା ନିର୍ବାଚନର ଫଳାଫଳ ଆସିବା ପୂର୍ବରୁ ଏକ୍ଜିଟ୍ ପୋଲ୍ ରିପୋର୍ଟ ପ୍ରକାଶ ପାଇଛି। ବିଭିନ୍ନ ସର୍ଭେ ସଂସ୍ଥା ଦ୍ୱାରା କରାଯାଇଥିବା ପୂର୍ବାନୁମାନରେ ପୁଣି NDA ମେଣ୍ଟ ସରକାର ଗଠନ କରିବାକୁ ଯାଉଛି। 543 ଆସନରୁ NDAକୁ 365 ଆସନ ମିଳିପାରେ ବୋଲି ଆକଳନ କରାଯାଉଛି ଏବଂ ଇଣ୍ଡିଆ ମେଣ୍ଟକୁ 146 ଆସନ ମିଳିପାରେ ବୋଲି ସୂଚନା ରହୁଛି। ଯାହାକି ପୂର୍ବାନୁମାନ ଭିତରେ ରାହୁଲ ଗାନ୍ଧୀଙ୍କ ପାଇଁ ଖୁସି ଖବର ରହିଛି। ଅର୍ଥାତ୍ ଦେଶରେ ଏଭଳି କିଛି ରାଜ୍ୟ ରହୁଛି ଯେଉଁଠି ଚଳିତଥର କଂଗ୍ରେସ ଗତଥର ଅପେକ୍ଷା ଭଲ ପ୍ରଦର୍ଶନ କରିପାରେ ବୋଲି ଅନୁମାନ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି ରାଜ୍ୟର 11 ଜିଲ୍ଲାକୁ ସତର୍କ ରହିବାକୁ ପରାମର୍ଶ। ଆସନ୍ତା 3 ଘଣ୍ଟା ପର୍ଯ୍ୟନ୍ତ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରି ସତର୍କ ରହିବାକୁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବର୍ଷା ଘଡ଼ଘଡ଼ି ସହିତ ଝଡ଼ ତୋଫାନର ପୂର୍ବାନୁମାନ କରି ମୟୂରଭଞ୍ଜ, ବାଲେଶ୍ୱର, କନ୍ଧମାଳ, ରାୟଗଡ଼ା, ନୟାଗଡ଼, ବୌଦ୍ଧ, ଅନୁଗୁଳ, ସୋନପୁର, ସମ୍ବଲପୁର, ଦେବଗଡ଼ ଏବଂ ଝାରସୁଗୁଡ଼ା ଭଳି ଜିଲ୍ଲାକୁ ସତର୍କତା ଜାରି କରାଯାଇଥିବା ସୂଚନା ରହୁଛି। ତ ବିଭିନ୍ନ ସ୍ଥାନରେ ବଜ୍ରପାତ ମଧ୍ୟ ହୋଇପାରେ ବୋଲି ଆଶଙ୍କା କରାଯାଉଛି, ତେଣୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି ଜୁନ୍ 1ରେ ଦେଶର ଶେଷ ପର୍ଯ୍ୟାୟ ମତଦାନ ସରିଛି। 4 ତାରିଖରେ ଫଳାଫଳ ପ୍ରକାଶ ପାଇବ। ତା ପୂର୍ବରୁ ଦେଶର ବିଭିନ୍ନ ଗଣମାଧ୍ୟମ ଓ ସର୍ଭେ ସଂସ୍ଥା ଏକ୍ଜିଟ୍ ପୋଲ୍ ଦେଖାଇଛନ୍ତି। ସମସ୍ତ ସଂସ୍ଥା ଏକତରଫା ଭାବେ BJPକୁ ବହୁମତ ମିଳୁଥିବା କଥା ଆକଳନ କରୁଥିବା ବେଳେ କିନ୍ତୁ ଏକ ହିନ୍ଦୀ ଖବରକାଗଜ ଦେଶବନ୍ଧୁ ଏହାର ବିପରୀତ ଦେଖାଇଥିବା ସୂଚନା ରହୁଛି। ଦେଶବନ୍ଧୁ ସର୍ଭେ ମୁତାବକ ଚଳିତ ନିର୍ବାଚନରେ କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡିଆ ମେଣ୍ଟକୁ ବହୁମତ ମିଳିବା ପାଇଁ ଯାଉଛି। ଦେଶବନ୍ଧୁ ସମାଚାରର ୟୁଟ୍ୟୁବ୍ ଚ୍ୟାନେଲ DB Live ସର୍ଭେ ରିପୋର୍ଟ ମୁତାବକ ଇଣ୍ଡିଆ ମେଣ୍ଟକୁ 260-295 ମଧ୍ୟରେ ଆସନ ମିଳିବା ପାଇଁ ଯାଉଛି। ସେପଟେ BJP ନେତୃତ୍ୱାଧୀନକୁ 215-245 ଆସନ ଜିତିବ ବୋଲି ସଂସ୍ଥା ଆକଳନ କରିଥିବା ସୂଚନା ରହୁଛି। ଏହା ସହିତ ଅନ୍ୟାନ୍ୟ ଦଳମାନଙ୍କୁ 24-48 ଆସନ ମିଳିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ରାଉରକେଲାରେ ଅସ୍ୱାଭାବିକ ମୃତ୍ୟୁ ପ୍ରସଙ୍ଗ। ଆସିଲା 24 ମୃତଦେହର ପୋଷ୍ଟମର୍ଟମ ରିପୋର୍ଟ, ଅଂଶୁଘାତରେ 6 ଜଣଙ୍କର ମୃତ୍ୟୁ ସୂଚନା। ପରବର୍ତ୍ତୀ ଅପଡେଟ୍ ରହୁଛି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା 1 ଜୁନ୍ରେ 150 ଜଣ ଜିଲ୍ଲାପାଳଙ୍କ ସହିତ କଥା ହୋଇଛନ୍ତି ଏବଂ ସେମାନଙ୍କୁ ଧମକାଉଛନ୍ତି। ଅଫିସରମାନଙ୍କୁ ଏମିତି ସିଧାସଳଖ ଧମକାଇବା ଲଜ୍ଜାଜନକ। ଲୋକତନ୍ତ୍ର ଜନାଦେଶରେ ପରିଚାଳିତ ହୁଏ, ଧମକରେ ନୁହେଁ। 4 ଜୁନ୍ର ଜନାଦେଶ ଅନୁସାରେ ନରେନ୍ଦ୍ର ମୋଦି, ଅମିତ ଶାହ ଓ BJP କ୍ଷମତାରୁ ବିଦା ହେବେ ଏବଂ ଇଣ୍ଡିଆ ମେଣ୍ଟ ବିଜୟୀ ହେବ ବୋଲି କହିଛନ୍ତି ଜୟରାମ ରମେଶ ବୋଲି ସୂଚନା ରହୁଛି। ତେଣୁ ଅଫିସର କୌଣସି ପ୍ରକାର ଚାପରେ ନ ଆସି ସମ୍ବିଧାନର ରକ୍ଷା କରିବା ଉଚିତ। ତା ସହିତ ସୋସିଆଲ ମିଡ଼ିଆ ଆକାଉଣ୍ଟ X ରେ କିଛି ଏଭଳି ଲେଖି ସେୟାର କରିଥିଲେ କଂଗ୍ରେସ ନେତା ଜୟରାମ ରମେଶ। ପରବର୍ତ୍ତୀ ଅପଡେଟ୍ ରହୁଛି ଜୟ ନାରାୟଣଙ୍କର ଆକଳନ। କହିଲେ ଧର୍ମେନ୍ଦ୍ର ପ୍ରଧାନ 2 ଲକ୍ଷରୁ ଅଧିକ ଭୋଟରେ ଜିତିବେ, ଜନସମ୍ପର୍କ BJPକୁ ଦେବ ବଡ଼ ବିଜୟ। ପରବର୍ତ୍ତୀ ଅପଡେଟ୍ ରହୁଛି ଗାଡ଼ି ଚାଳକ ସାବଧାନ ହୋଇଯାଆନ୍ତୁ। ଗାଡ଼ି ଚଲାଇବା ବେଳେ ମୋବାଇଲରେ କଥା ହେଉଥିଲେ ଗାଡ଼ି ଏବଂ ମୋବାଇଲ ସବୁ ଛଡ଼ାଇ ନେବ ପୋଲିସ ବୋଲି ସୂଚନା ରହୁଛି। ଗାଡ଼ି କୋର୍ଟ ଚାଲାଣ କରିବା ସହିତ ମୋବାଇଲକୁ ମଧ୍ୟ ଜବତ କରିବ ପୋଲିସ ବୋଲି ସୂଚନା ରହୁଛି। ଏମିତି ନୂଆ ନିୟମ ଆସିଥିବା ସୂଚନା ରହୁଛି, ତେଣୁ ଯେଉଁମାନେ ଗାଡ଼ି ଚଲାଇବା ବେଳେ ମୋବାଇଲ ବ୍ୟବହାର କରୁଛନ୍ତି ସାବଧାନ ରୁହନ୍ତୁ, ନହେଲେ ଗାଡ଼ି ଏବଂ ମୋବାଇଲ 2ଟା ଯାକ ଯିବ ଏକା ସାଙ୍ଗରେ। ପରବର୍ତ୍ତୀ ଅପଡେଟ୍ ରହୁଛି ଆଭ୍ୟନ୍ତରୀଣ ଓଡ଼ିଶାରେ ଆହୁରି 3 ଦିନ ଯାଏଁ ଜାରି ରହିବ ହିଟ୍ ୱେଭ୍। ସେହିଭଳି ଉପକୂଳ ଓଡ଼ିଶାରେ ଆହୁରି 5 ଦିନ କଲବଲ କରିବ ପ୍ରଚଣ୍ଡ ଗୁଳୁଗୁଳି। ଏନେଇ ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି। ରାଜ୍ୟର ବଲାଙ୍ଗୀର, ବରଗଡ଼, କଳାହାଣ୍ଡି, ନୂଆପଡ଼ା, ସୋନପୁରରେ ହିଟ୍ ୱେଭ୍ ଗତକାଲି ରହିଥିଲା ସୂଚନା ରହୁଛି। ତ ଏଭଳି ବିଭିନ୍ନ ଜିଲ୍ଲାକୁ ଲାଗି ରହିବ ଆହୁରି 3 ଦିନ ଗରମ ଲାଗି ରହିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ଫଳାଫଳ ପୂର୍ବରୁ ତାରାଙ୍କର ବଡ଼ ବୟାନ। କହିଲେ 9ରୁ 90 ହୋଇନପାରେ କିନ୍ତୁ 2019 ଅପେକ୍ଷା ଭଲ ପ୍ରଦର୍ଶନ କରିଛି କଂଗ୍ରେସ ବୋଲି ତଥ୍ୟ ରହୁଛି। ଯାହାକି କୋରାପୁଟରେ କଂଗ୍ରେସ ସାଂସଦ ନିଶ୍ଚୟ ଜିତିବେ, ସମସ୍ତ କଂଗ୍ରେସ କର୍ମୀ ଏବଂ ନେତା ତାଙ୍କୁ ସହଯୋଗ କରିଥିବା ସେ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି ନିଜ ଦଳ ବିରୁଦ୍ଧରେ ବିଦ୍ରୋହ କରି ଗଠନ କଲେ ନୂଆ ଦଳ, ଜେଲ୍ରୁ ଆସିବା ପରେ ହେଲେ ମୁଖ୍ୟମନ୍ତ୍ରୀ, ଏବେ ପୁଣି ଥରେ ସିକିମ୍ରେ ଗଢ଼ିବା ପାଇଁ ଯାଉଛନ୍ତି।
ସରକାର ବୋଲି ସୂଚନା ରହୁଛି। ସେ ହେଉଛନ୍ତି ପ୍ରେମ ସିଂ ତମାଙ୍ଗ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନଡ଼ିଆ ଗଛ ପଡ଼ି ଦୁଇ ଜଣଙ୍କର ମୃତ୍ୟୁ, ଜଣେ ଗୁରୁତର। ସ୍କୁଟିରେ ଯାଉଥିବା ବେଳେ ଅଘଟଣ, ନିମାପଡ଼ା ରଟିଲୋ ପଞ୍ଚାୟତରେ ଘଟଣା। ଏମିତି ବି ଆସେ ମୃତ୍ୟୁ, ବନ୍ଧୁ ଘରକୁ ଯାଇ ଖୁସିରେ ଫେରୁଥିଲେ, ବାଟରେ ଜଗିଥିଲା ଯମ। ସ୍କୁଟିରେ ଆସୁଥିବା ବେଳେ ଉପରେ ପଡ଼ିଥିଲା ନଡ଼ିଆ ଗଛ, ଘଟଣାସ୍ଥଳରେ ଚାଲିଗଲା ଦୁଇ ଯୁବକଙ୍କର ଜୀବନ, ଆଉ ଜଣେ ଗୁରୁତର ହୋଇଥିବା ସୂଚନା ରହୁଛି। ଏଭଳି ଅଘଟଣ ଘଟିଛି ନିମାପଡ଼ା ଅଞ୍ଚଳରେ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ୟୁଟ୍ୟୁବର ଧ୍ରୁବ ରାଠୀଙ୍କ ବିରୁଦ୍ଧରେ ସ୍ୱାତି ମାଲିୱାଲଙ୍କ ବଡ଼ ବୟାନ। କହିଲେ ନିଜକୁ ସ୍ୱତନ୍ତ୍ର ସାମ୍ବାଦିକ କହୁଥିବା ଧ୍ରୁବ ରାଠୀ ଆପ୍ ନେତାଙ୍କର ଘନିଷ୍ଠ। ପରବର୍ତ୍ତୀ ଅପଡେଟ୍ ରହୁଛି, ଏକ୍ଜିଟ୍ ପୋଲ୍ କେବଳ ଆକଳନ, ଏହା ସବୁବେଳେ ଠିକ୍ ହୁଏନି। ଓଡ଼ିଶାରେ ବିଜେଡି ବହୁମତ ସରକାର ଗଢ଼ିବ, ବୁଥ୍ ବାହୁଡ଼ା ମତକୁ ନେଇ ପଦ୍ମନାଭଙ୍କ ବଡ଼ ବୟାନ। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁଣି ଆକ୍ସନ ମୋଡ଼ରେ ପ୍ରଧାନମନ୍ତ୍ରୀ ମୋଦି, 7ଟି ପ୍ରସଙ୍ଗରେ ବୈଠକ କରିବେ ମୋଦି, ଗ୍ରୀଷ୍ମ ପ୍ରଭାବ ନେଇ କରିବେ ସମୀକ୍ଷା ବୈଠକ ବୋଲି ସୂଚନା ରହୁଛି। ପ୍ରଥମେ ବାତ୍ୟା, ପରବର୍ତ୍ତୀ ସ୍ଥିତି ନେଇ ସମୀକ୍ଷା କରିବା ସହିତ ଗ୍ରୀଷ୍ମ ପ୍ରଭାବ ନେଇ ମଧ୍ୟ ସମୀକ୍ଷା ବୈଠକ କରିବେ ମୋଦି। ତା ସହିତ ବିଶ୍ୱ ପରିବେଶ ଦିବସ ପାଳନ ନେଇ ବୈଠକ, 100 ଦିନର ରୋଡ୍ ମ୍ୟାପ୍ ନେଇ ମୋଦି ବୈଠକ କରିବେ, ନୂଆ ସରକାରରେ 100 ଦିନର ଏଜେଣ୍ଡା ଉପରେ ବୈଠକ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗତକାଲି ମୁହାଁମୁହିଁ ଧକ୍କା ହେଲେ ଦୁଇ ମାଲବାହୀ ଟ୍ରେନ୍, ଦୁଇ ଲୋକ ପାଇଲଟ ଗୁରୁତର ହୋଇଥିବା ସୂଚନା ରହୁଛି। ପଞ୍ଜାବର ଫତେଗଡ଼ ସାହିବ ସହି ହିନ୍ଦୀ ମାଧପୁର ନିକଟରେ ସକାଳୁ ସକାଳୁ ବଡ଼ ଦୁର୍ଘଟଣା, ମୁହାଁମୁହିଁ ଧକ୍କା ହୋଇଛନ୍ତି ଦୁଇ ମାଲବାହୀ ଟ୍ରେନ୍ ବୋଲି ସୂଚନା ରହୁଛି। ଏହି ଦୁର୍ଘଟଣାରେ ଦୁଇ ଟ୍ରେନ୍ର ଲୋକ ପାଇଲଟ ଗୁରୁତର ହୋଇଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ୟୁପିରେ ପୁଣି ଉଡ଼ିପାରେ ବିଜୟର ବିଜୟ ବାନା, 80 ଆସନରୁ NDAକୁ ମିଳିପାରେ 67ରୁ 72 ଆସନ, କମାଲ କରି ପାରିଲାନି ହାତ ସାଇକେଲ ଯୋଡ଼ି। ପରବର୍ତ୍ତୀ ଅପଡେଟ୍ ରହୁଛି, ମଧ୍ୟବିତ୍ତ ଲୋକଙ୍କ ପାଇଁ ବଡ଼ ଖବର, ନିର୍ବାଚନ ଫଳାଫଳ ଆଗରୁ ଏତିକି ଟଙ୍କା ଶସ୍ତା ହେଲା ଗ୍ୟାସ୍ ଦର ବୋଲି ସୂଚନା ରହୁଛି। ତଥାକି କମର୍ସିଆଲ ଗ୍ୟାସ୍ ଦର 69.50 ଟଙ୍କା ଶସ୍ତା ହୋଇଥିବା ସୂଚନା ରହୁଛି, କିନ୍ତୁ ଘରୋଇ ଗ୍ୟାସ୍ରେ କୌଣସି ପରିବର୍ତ୍ତନ ହୋଇନଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମହଙ୍ଗା ଭତ୍ତା ବଢ଼ିବା ପରେ ଏବେ କେନ୍ଦ୍ର ସରକାରଙ୍କ କର୍ମଚାରୀଙ୍କ ପାଇଁ ଆଉ ଏକ ଖୁସି ଖବର, ଏହି କର୍ମଚାରୀଙ୍କୁ ଅବସର ପରେ ମିଳୁଥିବା ଅର୍ଥରାଶିରେ ବୃଦ୍ଧି ହେବ। ମହଙ୍ଗା ଭତ୍ତା 50% ବୃଦ୍ଧି ହେବା ପରେ ଅବସରକାଳୀନ ସୁବିଧା ମଧ୍ୟ ବଢ଼ିଥିବା ଏକ ଗଣମାଧ୍ୟମ ସଂସ୍ଥାରୁ ଜଣାପଡ଼ିଛି। ଏନେଇ ମେ 30 ତାରିଖରେ ଏକ ଅଫିସ ମେମୋରାଣ୍ଡମ୍ ଜାରି କରିଥିଲା ସୂଚନା ରହୁଛି, ଯେଉଁଥିରେ କୁହାଯାଇଛି ଯେ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ରହିଥିବା ଅବସରକାଳୀନ ସୁବିଧା ବୃଦ୍ଧି ହୋଇଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ତୃତୀୟ ଥର ପ୍ରଧାନମନ୍ତ୍ରୀ ହୋଇପାରନ୍ତି ମୋଦି, ଏକ୍ଜିଟ୍ ପୋଲ୍ ତଥ୍ୟ ଉପରେ ଚର୍ଚ୍ଚା ଜୋର ଧରିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଶିକ୍ଷୟତ୍ରୀଙ୍କୁ ହତ୍ୟା ଘଟଣାରେ ସ୍ୱାମୀଙ୍କୁ ବାନ୍ଧିଲା ପୋଲିସ, ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ଚମ୍ପତିପୁର ଗାଁରେ ଶିକ୍ଷୟତ୍ରୀ ପଦ୍ମିନୀ ପ୍ରଧାନଙ୍କୁ ଶୁକ୍ରବାର କରାଯାଇଥିବା ହତ୍ୟା ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପୋଲିସ। ଗତକାଲି ପୋଲିସ ପଦ୍ମିନୀଙ୍କ ସ୍ୱାମୀ ତପନ ସ୍ୱାଇଁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜେଲ୍ ଫେରିବା ପୂର୍ବରୁ କେଜରିୱାଲଙ୍କ ବଡ଼ ଦାବି, ଜୁନ୍ 4ରେ ଜିତିବନି ବିଜେପି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭୁବନେଶ୍ୱର ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନରେ ବିଏଡ଼୍ରେ ନାମଲେଖା ପାଇଁ ଆବେଦନର ସମୟସୀମାକୁ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଅନ୍ୟ ଜଣଙ୍କର ଆଧାର ଲିଙ୍କ, କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବିଜେପୁର ପଞ୍ଚାୟତ କେନ୍ଦୁଗୁଡ଼ା ଗ୍ରାମର ପାର୍ବତୀ ସାହୁ ଯାଙ୍କର 74 ବର୍ଷ, ତାଙ୍କ ନାମରେ ଥିବା ବ୍ୟାଙ୍କ ଆକାଉଣ୍ଟରେ ମାଳି ଯୁବାଙ୍ଗ ପଞ୍ଚାୟତର ପାର୍ବତୀ ସାହୁ ନାମକ ଅନ୍ୟ ଜଣେ ମହିଳାଙ୍କର ଆଧାର ଲିଙ୍କ ଯୋଗୁଁ ହିତାଧିକାରୀ ପାର୍ବତୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିଥିବା ଘର ଟଙ୍କା ପାଇପାରୁନଥିବା ସୂଚନା ରହୁଛି। ଏ ବିଷୟରେ ପାର୍ବତୀ ବ୍ୟାଙ୍କକୁ ଯାଇ ଅଭିଯୋଗ କରିଥିଲେ ମଧ୍ୟ ସୁଫଳ ନ ମିଳିବାରୁ ଶେଷରେ ଲାଞ୍ଜିଗଡ଼ ବିଡ଼ୁଓ ଶଶାଙ୍କ ପାତ୍ରଙ୍କ ଦ୍ୱାରସ୍ଥ ହୋଇଥିବା ସୂଚନା ମିଳିଛି, ଯାହାକି ସେ ବିଡ଼ୁଓ କହିଛନ୍ତି ଅତିଶୀଘ୍ର ସମସ୍ୟାର ସମାଧାନ କରିବା ପାଇଁ ବ୍ୟାଙ୍କକୁ ଚିଠି କରିବୁ ବୋଲି କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ସରିଛି ଲୋକସଭା ନିର୍ବାଚନ, ଜୁନ୍ 4ରେ ହେବ ଭୋଟ ଗଣତି, ଫଳାଫଳ ଅପେକ୍ଷାରେ ସମସ୍ତ ରାଜନୈତିକ ଦଳ। ସେପଟେ ଜୁନ୍ 4ରେ ଭୋଟ ଗଣତି ବେଳେ ଆଇନ ଶୃଙ୍ଖଳା ପାଇଁ ରାଜ୍ୟରେ 70 କମ୍ପାନୀ CAPF କର୍ମଚାରୀ ମୃତୟନ ହେବେ, ଜୁନ୍ 6 ପର୍ଯ୍ୟନ୍ତ ରାଜ୍ୟରେ ମୃତୟନ ରହିବେ ଅଧିକ 70 କମ୍ପାନୀ CAPF। ସେପଟେ
ଷ୍ଟ୍ରଙ୍ଗରୁମ୍ କାଉଣ୍ଟିଂ ସେଣ୍ଟରରେ 25 କମ୍ପାନୀ ମୃତୟନ ହେବ ବୋଲି ସୂଚନା ରହୁଛି। ତେବେ ରାଜ୍ୟରେ ନିର୍ବାଚନ ପରବର୍ତ୍ତୀ ଆଇନ ଶୃଙ୍ଖଳା ବଜାୟ ରଖିବାକୁ ଗୁରୁତ୍ୱ ଦେଇଛନ୍ତି ନିର୍ବାଚନ କମିଶନର। ପରବର୍ତ୍ତୀ ଅପଡେଟ୍ ରହୁଛି, କେବଳ 21 ଲୋକସଭା ଆସନ ନୁହେଁ, ଚଳିତ ଥର 147 ବିଧାନସଭା ଆସନରେ ମଧ୍ୟ ବିଜେପି ଭଲ ପ୍ରଦର୍ଶନ କରିବ। ଇଣ୍ଡିଆ ଟୁଡେ, ଆକ୍ସିସ୍, ମାଇ ଇଣ୍ଡିଆ ଏଭଳି କିଛି ଅନୁମାନ କରିଛି। ରିପୋର୍ଟ ଅନୁଯାୟୀ 147 ବିଧାନସଭା ଆସନରୁ ବିଜେପି 62-80 ଆସନ ଜିତିପାରେ, ଆଉ ବିଜୁ ଜନତା ଦଳର ଆସନ ସଂଖ୍ୟା କମିବ, ଏହା 62-80 ମଧ୍ୟରେ ସୀମିତ ରହିବ ବୋଲି ଆକଳନ କରାଯାଇଛି। ସେହିପରି କଂଗ୍ରେସ 5-8 ଆସନ ଜିତିପାରେ ବୋଲି ଆକଳନ କରିଛି ସମ୍ପୃକ୍ତ ସଂସ୍ଥା। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ଗତକାଲି ଅସ୍ୱାଭାବିକ ମୃତ୍ୟୁ ଘଟଣା, ଅଂଶୁଘାତରେ ସମ୍ବଲପୁରରେ 5 ଏବଂ ରାଉରକେଲାରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କାର୍ଯ୍ୟରତ ଅବସ୍ଥାରେ ମେଡିକାଲରୁ ଗାଏବ ହେଲେ ଡାକ୍ତର, ବିଳମ୍ବିତ ରାତିରେ ମାଓବାଦୀ ଉଠାଇ ନେଇଥିବା ଅଭିଯୋଗ। ଏଭଳି କିଛି ଘଟଣା ଘଟିଛି ମାଲକାନଗିରି ଜିଲ୍ଲା କାଳିମେଳାରେ। ଡାକ୍ତରଖାନାରେ କାର୍ଯ୍ୟରତ ଡାକ୍ତର ଅମ୍ଳାନ କୁମାରଙ୍କୁ ମାଓବାଦୀ ଉଠାଇ ନେଇଥିବା ଅଭିଯୋଗ ହୋଇଛି। ଏନେଇ ମାଓବାଦୀମାନେ ସରକାରୀ କ୍ୱାର୍ଟରରେ CPI ମାଓବାଦୀ ବୋଲି ଲେଖାଥିବା ଏକ ଚିଠି ଛାଡ଼ି ଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନିର୍ବାଚନ ସମୟରେ ପାଣି ଭଳି ବହିଗଲା ଟଙ୍କା, ଭାରତରେ ହେଲା ଦୁନିଆର ସବୁଠାରୁ ମହଙ୍ଗା ନିର୍ବାଚନ, ପଛରେ ରହିଗଲା ଆମେରିକା। ପରବର୍ତ୍ତୀ ଅପଡେଟ୍ ରହୁଛି, ହାଇଦ୍ରାବାଦ ଆଉ ସଂଯୁକ୍ତ ରାଜଧାନୀ ଭାବେ ପରିଚିତ ହେବ ନାହିଁ। ଆନ୍ଧ୍ରପ୍ରଦେଶ ପୁନର୍ଗଠନ ଅଧିନିୟମ 2014 ଅନୁସାରେ ରବିବାର ବା ଜୁନ୍ ମାସ 2 ଠାରୁ ହାଇଦ୍ରାବାଦ କେବଳ ତେଲେଙ୍ଗାନାର ରାଜଧାନୀ ଭାବେ ନିଶ୍ଚିତ ହେବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନୀଳଗିରିରେ ହାତୀ ପଲଙ୍କ ଉପଦ୍ରବ ଜାରି, ଭାଙ୍ଗିଲେ ଘର, ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ ବୋଲି ସୂଚନା ରହୁଛି। ଏନେଇ ସେମାନେ କ୍ଷତିପୂରଣ ଦାବି କରିଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବେଙ୍ଗଲରେ ଖେଳ ହେବ, ଏକ୍ଜିଟ୍ ପୋଲ୍କୁ ଜାଲ୍ ବୋଲି କହିଲେ ମମତା। ପଶ୍ଚିମବଙ୍ଗରେ ମୁଖ୍ୟମନ୍ତ୍ରୀ ତଥା ତୃଣମୂଳ କଂଗ୍ରେସ ସୁପ୍ରିମୋ ମମତା ବାନାର୍ଜୀ ରବିବାର ଏକ୍ଜିଟ୍ ପୋଲ୍ ଉପରେ ପ୍ରତିକ୍ରିୟା ପ୍ରକାଶ କରି ଏହାକୁ ସମ୍ପୂର୍ଣ୍ଣ ଜାଲ୍ ବୋଲି କହିଥିବା ସୂଚନା ରହୁଛି। ସେ କହିଛନ୍ତି, ପଶ୍ଚିମବଙ୍ଗ ବିଷୟରେ ଯାହା ଦେଖାଯାଉଛି ସେଥିରେ ମୁଁ ବିଶ୍ୱାସ କରେ ନାହିଁ, ଏକ୍ଜିଟ୍ ପୋଲ୍ ସମ୍ପୂର୍ଣ୍ଣ ଅସ୍ପଷ୍ଟ ଏବଂ ନକଲି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭାରତ ପୁଣି ଥରେ ନିଜର ବୈଷୟିକ ମାନବୀୟ ଧର୍ମ ପାଳନ କରିଛି। କ୍ୟୁବାକୁ 90 ଟନ୍ ମାନବିକ ସହାୟତା ପଠାଇଲା ଭାରତ। ଲୋକଙ୍କର ଜୀବନ ରକ୍ଷା କରିବାରେ ସାହାଯ୍ୟ କରିବ ଔଷଧ ଏବଂ ଖାଦ୍ୟ ସାମଗ୍ରୀ। ପରବର୍ତ୍ତୀ ଅପଡେଟ୍ ରହୁଛି, ରଥକଳା ହାଲଚାଲ ଜୋରସୋରରେ ଚାଲିଛି, ଚକ ଅଖ ମୁଆଁଟ ଏବଂ ଖମ୍ବି କାମ, ଖଳାରେ ବୁଲିଲେ କେନ୍ଦ୍ରମନ୍ତ୍ରୀ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସମସ୍ତଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ସ୍କିମ୍ ଆସିଛି। ଏଠି ଆପଣମାନେ ପଇସା ରଖିକି ଭଲ ରିଟର୍ନ ପାଇପାରିବେ। ଏ ସ୍କିମ୍ର ନାମ ରହୁଛି PPF ବା ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ। ଏଠି ଆପଣଙ୍କୁ ବର୍ଷକୁ 7.1% ସୁଧ ମିଳିଥାଏ। ଆପଣମାନେ ପୋଷ୍ଟ ଅଫିସ୍ ବା ଗଭର୍ଣ୍ଣମେଣ୍ଟ ବ୍ୟାଙ୍କରେ ଯାଇକି ଏ ସ୍କିମ୍ରେ ଖାତା ଖୋଲିପାରିବେ ବୋଲି ସୂଚନା ରହୁଛି। 15 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ପଇସା ଡିପୋଜିଟ୍ କରିବା ପାଇଁ ପଡ଼ିବ, ତାପରେ ଆପଣମାନେ ଏହାକୁ ୱିଡ୍ରୋ କରିପାରିବେ ବୋଲି ସୂଚନା ରହୁଛି, ଆଉ ଏଥିରେ ଆପଣମାନେ ଭଲ ରିଟର୍ଣ୍ଣ ପାଇପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଜିଓର ସବୁଠାରୁ ଗୋଟେ ଶସ୍ତା ପ୍ଲାନ୍ ଆସିଯାଇଛି, ଯାହାର ଆମାଉଣ୍ଟ ରହୁଛି 895 ଟଙ୍କା। ତ ଯଦି ଆପଣମାନେ 895 ଟଙ୍କା ରିଚାର୍ଜ କରୁଛନ୍ତି, ଆପଣମାନଙ୍କୁ 336 ଦିନର ଭ୍ୟାଲିଡ଼ିଟି ମିଳିଯିବ। ଏଠି ଆପଣଙ୍କୁ ଅନଲିମିଟେଡ୍ କଲିଂ ମିଳିବ, ଆଉ ଆପଣମାନଙ୍କୁ ମାସକୁ ଏଥିରେ 50 SMS ହିସାବରେ ମିଳିବ। ତ ସେହିପରି ଭାବେ ଏଥିରେ SMS ମିଳିବ, ତା ସହିତ ଆପଣମାନଙ୍କୁ ଟୋଟାଲ ଏଥିରେ 24 GB ଡାଟା ମିଳିବ ବୋଲି ସୂଚନା ରହୁଛି। ତ ଯେଉଁମାନେ କମ୍ ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି, କଥା ଅଧିକ ହେଉଛନ୍ତି, ସେମାନେ ଏ ପ୍ଲାନ୍ଟିକୁ ନେଇପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟ ଆଇନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ, ଲୋକସଭା ଭବନରେ ଦିଆଯିବ ନିଯୁକ୍ତି, ପ୍ରାର୍ଥୀଙ୍କୁ ମିଳିବ ମାସିକ 60,000 ବେତନ ବୋଲି ସୂଚନା ରହୁଛି। DA, TA, HRA ଓ ମେଡିକାଲ ସୁବିଧା ଆଦି ପ୍ରାର୍ଥୀଙ୍କୁ ମିଳିବ ନାହିଁ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏହି ଭୁଲ ଯୋଗୁଁ ଇଲେକ୍ଟ୍ରିକ୍ ସ୍କୁଟରରେ ନିଆଁ ଲାଗିଯାଏ, ରୁହନ୍ତୁ ସତର୍କ। ଦୁର୍ଘଟଣାରେ ଇଲେକ୍ଟ୍ରିକ୍ ସ୍କୁଟର କ୍ଷତିଗ୍ରସ୍ତ ହେବା ଫଳରେ ଏଥିରେ ନିଆଁ ଲାଗିପାରେ। ଯଦି ବ୍ୟାଟେରୀ କ୍ଷତିଗ୍ରସ୍ତ ହୋଇଥାଏ ତେବେ ମଧ୍ୟ ଏଥିରେ ଅଗ୍ନିକାଣ୍ଡ ଘଟିବାର ଆଶଙ୍କା ରହିଛି। ଇଲେକ୍ଟ୍ରିକ୍ ସ୍କୁଟରକୁ ସଠିକ୍ ଭାବେ ରକ୍ଷଣାବେକ୍ଷଣ ନକଲେ ମଧ୍ୟ ଏଥିରେ ଅଗ୍ନିକାଣ୍ଡ ଘଟିପାରେ। ସ୍କୁଟରକୁ ଅଧିକ ତୀବ୍ର ଗତିରେ ଚଳାଇବା ଦ୍ୱାରା, ଅଧିକ ଓଜନିଆ ସାମଗ୍ରୀ ନେବା ଦ୍ୱାରା ବା ଖରାପ ରାସ୍ତାରେ ଚଲାଇବା ଦ୍ୱାରା ବ୍ୟାଟେରୀ ଏବଂ ମୋଟର ଉପରେ ଚାପ ପଡ଼ିପାରେ, ଯାହାଫଳରେ ଏହା ଅଧିକ ଗରମ ହୋଇପାରେ।
ଏବଂ ଏଥିରେ ନିଆଁ ଲାଗିପାରେ ବୋଲି ସୂଚନା ରହୁଛି। କିଛି ଇଲେକ୍ଟ୍ରିକ୍ ସ୍କୁଟର ଖରାପ ପ୍ରକ୍ରିୟାରେ ପ୍ରସ୍ତୁତ ହୋଇଥାନ୍ତି ଯେଉଁଥିପାଇଁ ଏଥିରେ ନିଆଁ ଲାଗିବା ବିପଦ ବଢ଼ିଥାଏ। ତ ଖରାପ କନେକ୍ସନ, ଶସ୍ତା ତାର ବା ଖରାପ ଇଲେକ୍ଟ୍ରୋନିକ୍ସ ନିଆଁ ଲାଗିବାର ଆଉ ଏକ କାରଣ ବୋଲି ସୂଚନା ରହୁଛି। ଇଲେକ୍ଟ୍ରିକ୍ ସ୍କୁଟରକୁ ଅଧିକ ସମୟ ପର୍ଯ୍ୟନ୍ତ ଚାର୍ଜ କରିବା ଦ୍ୱାରା ଭୁଲ ଚାର୍ଜର ବ୍ୟବହାର କରିବା ଦ୍ୱାରା ମଧ୍ୟ ଅଗ୍ନିକାଣ୍ଡ ଘଟିପାରେ। ଆଉ ଅଧିକା ସମୟ ଯଦି ଖରାରେ ରଖୁଛନ୍ତି ମଧ୍ୟ ଅଗ୍ନିକାଣ୍ଡ ଘଟିପାରେ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଇଫୋନ୍ କିଣୁଥିଲେ ହୋଇଯାଆନ୍ତୁ ସତର୍କ, ବର୍ଷକରେ ଖରାପ ହୋଇଯାଉଛି ଏହି ମଡ଼େଲର ବ୍ୟାଟେରୀ। କାରଣ ଆଇଫୋନ୍ 15 ମଡ଼େଲର ବ୍ୟାଟେରୀ ବର୍ଷେ ଯାଉନାହିଁ, ଯେଉଁଥିପାଇଁ ବ୍ୟବହାରକାରୀଙ୍କୁ ବାରମ୍ବାର ମୋବାଇଲ ଚାର୍ଜ କରିବାକୁ ପଡ଼ୁଛି। ତେଣୁ ପ୍ରକୃତରେ ଆଇଫୋନ୍ 15ରେ ଟାଇପ୍ ସି ଚାର୍ଜିଂ କେବୁଲ୍ ଦିଆଯାଉଛି। ଏହା ଏକ ୟୁନିଭର୍ସାଲ୍ ଚାର୍ଜିଂ ପୋର୍ଟ, ଅର୍ଥାତ୍ ଆପଣମାନେ ଚାହିଁଲେ ଆଇଫୋନ୍ 15କୁ ଯେକୌଣସି ଆଣ୍ଡ୍ରଏଡ଼୍ ଫୋନ୍ର ଚାର୍ଜର ଦ୍ୱାରା ଚାର୍ଜ କରିପାରିବେ, ଯାହାକୁ ନେଇ ଉପୁଜୁଛି ସମସ୍ୟା। ରିପୋର୍ଟ ଅନୁସାରେ ଅନ୍ୟ ମୋବାଇଲ୍ ଚାର୍ଜର ଦ୍ୱାରା ଆଇଫୋନ୍ 15 ମୋବାଇଲ୍ ଚାର୍ଜ କଲେ ଏହାର ବ୍ୟାଟେରୀ ଜଲ୍ଦି ଖରାପ ହୋଇଯାଉଥିବା ସୂଚନା ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି କାଳିଆ ଯୋଜନାକୁ ନେଇକି। ତ ଦେଖନ୍ତୁ, କାଳିଆ ଯୋଜନାର ପରବର୍ତ୍ତୀ କିସ୍ତି ଆପଣମାନଙ୍କୁ ଜୁନ୍ ଲାଷ୍ଟ ନହେଲେ ଜୁଲାଇ ଫାଷ୍ଟ ମଧ୍ୟରେ ମିଳିପାରେ ବୋଲି ସୂଚନା ରହୁଛି। ତ ବିଜେଡି ଯଦି ସରକାର ଗଠନ କରୁଛି ତାହେଲେ ବହୁତ ଶୀଘ୍ର ଆପଣମାନଙ୍କୁ କାଳିଆ ଯୋଜନାର ପରବର୍ତ୍ତୀ କିସ୍ତି 2000 ଟଙ୍କା ସମସ୍ତଙ୍କୁ ମିଳିବ ବୋଲି ଆଶା କରାଯାଉଛି। ଆଉ ଯଦି ବିଜେଡି ସରକାର ଗଠନ କରୁଛି ତାହେଲେ ସମସ୍ତଙ୍କୁ ମାଗଣା ବିଜୁଳି ମିଳିବ, ଯାହାକି 100 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି। ତା ସହିତ ସମସ୍ତଙ୍କୁ ବିଜୁ ସ୍ମାର୍ଟ କାର୍ଡ଼, ନବୀନ କାର୍ଡ଼ ଦିଆଯିବ, ଯାହାଫଳରେ ମାଗଣାରେ ଚିକିତ୍ସା ସୁବିଧା ଆପଣମାନେ 15 ଲକ୍ଷ ପର୍ଯ୍ୟନ୍ତ ପାଇପାରିବେ। ତା ସହିତ ଛାତ୍ରଛାତ୍ରୀମାନଙ୍କୁ ନୂଆ ଓ ସ୍କଲାରସିପ୍ରେ ଟଙ୍କା ମଧ୍ୟ ବୃଦ୍ଧି ହୋଇଛି, ତ ଯାହାଫଳରେ ଛାତ୍ରୀମାନଙ୍କୁ 14,000, ଛାତ୍ରମାନଙ୍କୁ 12,000 ମିଳିବ। ପରବର୍ତ୍ତୀ ଅପଡେଟ୍ ରହୁଛି BSF ରିକ୍ରୁଟମେଣ୍ଟ 2024। ତ ଦେଖନ୍ତୁ, 162 ପଦବୀ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି, ଯେଉଁଟା 2024 ଜୁଲାଇ ମାସ 1 ତାରିଖ ପର୍ଯ୍ୟନ୍ତ ଚାଲିବ। ତ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି ଅଫିସିଆଲ ୱେବସାଇଟ୍ recitt.bsf.gov.in ଯାଇକି ଆବେଦନ କରିପାରିବେ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ବିଶ୍ୱ ମହାମାରୀକୁ ମୁକାବିଲା କରିବା ପାଇଁ ଅନ୍ତରାଷ୍ଟ୍ରୀୟ ନିୟମରେ ସଂଶୋଧନ କରିବ ହୁ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ଆତ୍ମସମର୍ପଣ କଲେ କେଜରିୱାଲ, କହିଲେ ଜେଲରୁ ଥାଇ ଦଳ କଥା ବୁଝିବି। ପରବର୍ତ୍ତୀ ଅପଡେଟ୍ ରହୁଛି ଅରବିନ୍ଦ କେଜରିୱାଲଙ୍କ ସରେଣ୍ଡର ପରେ 5 ଜୁନ୍ ପର୍ଯ୍ୟନ୍ତ ନ୍ୟାୟିକ ହେପାଜତ ବଢ଼ାଇଲେ କୋର୍ଟ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ଅଲମ୍ପିକ୍ସ ଟିକେଟ୍ ହାତ ମୁଠାରେ, ଏଥର ଅଲମ୍ପିକ୍ସ ଟିକେଟ୍ ହାସଲ କଲେ ବକ୍ସର ଅମିତ ପଙ୍ଘାଲ। ପରବର୍ତ୍ତୀ ଅପଡେଟ୍ ରହୁଛି ଜୁନ୍ 22ରେ ହେବ ଓଡ଼ିଶା ନ୍ୟାୟିକ ସେବା 2023 ପ୍ରିଲିମିନାରୀ ପରୀକ୍ଷା ବୋଲି OPSC ପକ୍ଷରୁ ଘୋଷଣା କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି ରେକର୍ଡ ଭାଙ୍ଗିଲା UPI ପେମେଣ୍ଟ, ମାତ୍ର ଗୋଟିଏ ମାସରେ 14 ବିଲିୟନ୍ରୁ ଅଧିକ ହେଲା ଟ୍ରାନ୍ଜାକ୍ସନ୍ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ଅରୁଣାଚଳରେ BJPକୁ ମିଳିଲା ପ୍ରଚଣ୍ଡ ବହୁମତ, ସିକିମ୍ରେ SKMର ବିଜୟୀ ରଥ, ହାରିଗଲେ ବାଇଚୁଙ୍ଗ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ଆସିବା ପାଇଁ ଯାଉଛି କରୋନା ଠାରୁ ବଡ଼ ମହାମାରୀ, ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ କଲା ହୁ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ଗୌତମ ଆଦାନୀ ହେଲେ ଏସିଆର ସବୁଠାରୁ ଧନୀ ବ୍ୟକ୍ତି, ମୁକେଶ ଅମ୍ବାନୀଙ୍କୁ ମଧ୍ୟ ପଛରେ ପକାଇଲେ। ପରବର୍ତ୍ତୀ ଅପଡେଟ୍ ରହୁଛି ଲୋକସଭା ନିର୍ବାଚନ ଶେଷ ହୋଇଥିଲେ ବି କୌଣସି ପ୍ରକାରର ହିଂସା କିମ୍ବା ବିଶୃଙ୍ଖଳାକୁ ରୋକିବା ପାଇଁ ନିର୍ବାଚନ ଆୟୋଗ ଠୋସ୍ ବ୍ୟବସ୍ଥା କରିଛନ୍ତି। ଜୁନ୍ 4ରେ ଭୋଟ ଗଣତି ପରେ ମଧ୍ୟ ପଶ୍ଚିମବଙ୍ଗ ଏବଂ ଓଡ଼ିଶାରେ ପର୍ଯ୍ୟାପ୍ତ ସୁରକ୍ଷା ବାହିନୀ 15 ଦିନ ପାଇଁ ନିୟୋଜିତ କରିବାକୁ କମିଶନ ନିର୍ଦ୍ଦେଶ ଦେଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି ଉଚ୍ଚଶିକ୍ଷା ବିଭାଗ ବୈଠକରେ ନିଷ୍ପତ୍ତି, ଏଣିକି ସାମ୍ସ ମାଧ୍ୟମରେ ହେବ ଉଚ୍ଚ ଶିକ୍ଷାନୁଷ୍ଠାନର ରିଆଡମିସନ। ପରବର୍ତ୍ତୀ ଅପଡେଟ୍ ରହୁଛି ସୁନାଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 66,500 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 72,550 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି ଭୋଟ ଗଣତି ପୂର୍ବରୁ କଂଗ୍ରେସର ମେଗା ରଣନୀତି, ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଅଧ୍ୟକ୍ଷତାରେ ବୈଠକ, ଏକ୍ଜିଟ୍ ପୋଲ୍କୁ ରାହୁଲ କହିଲେ ମୋଦି ମିଡିଆ ପୋଲ୍। ପରବର୍ତ୍ତୀ ଅପଡେଟ୍ ରହୁଛି ଦକ୍ଷିଣ ଭାରତରେ ବଦଳୁଛି ମତଦାତାଙ୍କର ମୁଡ୍, 5 ରାଜ୍ୟରେ କମାଲ କରିପାରେ ମୋଦି ମ୍ୟାଜିକ୍ ବୋଲି ସୂଚନା ରହୁଛି। ତାହା ହେଉଛି ଆନ୍ଧ୍ରପ୍ରଦେଶ, କେରଳ, ତାମିଲନାଡ଼ୁ ଏବଂ ତେଲେଙ୍ଗାନା, କର୍ଣ୍ଣାଟକ। ପରବର୍ତ୍ତୀ ଅପଡେଟ୍ ରହୁଛି ରାସ୍ତାକୁ ନିଜ ସମ୍ପତ୍ତି ଭାବି ମନ ଇଚ୍ଛା ଗାଡ଼ି ଚଲାଉଥିଲେ
ପାଇବେ ପାନେ। ଚେକିଂ ବେଳେ ଖସି ଯାଉଥିବା ଅମାନିଆ ଚାଳକଙ୍କୁ ସାବାଟ କରିବା ପାଇଁ କଣ୍ଟା ଫର୍ମୁଲା ଆପଣାଇଛି ପୋଲିସ। ୟୁଟର୍ନ ମାରି ପୋଲିସ ଉପରକୁ ଗାଡ଼ି ଚଢ଼ାଇ ଦେବାକୁ ଉଦ୍ୟମ କରୁଥିବା ଅମାନିଆଙ୍କ ପାଇଁ ରାସ୍ତାରେ କଣ୍ଟା ବିଛାଇବ ପୋଲିସ। ଏହା ସହିତ ଡ୍ରାଇଭିଂ କରୁଥିବା ବେଳେ ଫୋନ୍ରେ କଥା ହେଉଥିଲେ ଗାଡ଼ି ସହିତ ମୋବାଇଲ ମଧ୍ୟ ସିଜ୍ କରାଯିବ ବୋଲି ସୂଚନା ରହିଛି। ଏନେଇ ସୂଚନା ଦେଇଛନ୍ତି ପୋଲିସ କମିଶନର ସଞ୍ଜୀବ ପଣ୍ଡା। ପରବର୍ତ୍ତୀ ଅପଡେଟ୍ ରହୁଛି, ଗତକାଲି 45 ମିନିଟ୍ ଭିତରେ କୋରାପୁଟରେ 29,000 ଥର ବଜ୍ରପାତ ହୋଇଛି। କାଳବୈଶାଖୀ ନେଇ ବିଭିନ୍ନ ଜିଲ୍ଲାକୁ ସତର୍କ ଘଣ୍ଟି ଜାରି ହୋଇଥିବା ସୂଚନା ରହିଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଆସିଥିଲା। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ରୋଜଗାର କରିବାକୁ ଚାହୁଁଛନ୍ତି, ସବୁଠାରୁ ବହୁତ ବଡ଼ ଆପ୍ଲିକେସନ୍ ରହିଛି ଅପ୍ଷ୍ଟକ୍ ଆପ୍ଲିକେସନ୍, ଯେଉଁଠି ପ୍ରତି ରେଫର ଆପଣମାନଙ୍କୁ ମିଳିବ 200 ଟଙ୍କା, ଯାହାକୁ ବ୍ୟାଙ୍କକୁ ଟ୍ରାନ୍ସଫର୍ କରିପାରିବେ। ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଡାଉନଲୋଡ଼୍ କରିକି ପଇସା କମାନ୍ତୁ। ଥ୍ୟାଙ୍କ ୟୁ। ଜୟ ଜଗନ୍ନାଥ।